ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ମୋ ମମିଙ୍କର ସ୍ପେଶାଲ ରେସିପି, ଶିମ୍ବ ଆଳୁ ଓ ବାଇଗଣ ବଡ଼ି ଦେଇ ବେସର। ମୁଁ ଫର୍ଷ୍ଟ ଟାଇମ୍ ବନେଇଛି। ରିଏଲି ବହୁତ ହି ଟେଷ୍ଟ ହେଇଛି। ସୋ ଡେରି ନ କରି କେମିତି ବନିଛି ଏଇ ଇଜି ଆଣ୍ଡ ଟେଷ୍ଟି ରେସିପି, ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ଗରମ ହେଲା ପରେ ବଡ଼ିକୁ ମୁଁ ଆଡ଼୍ କରି ହାଲୁକା ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜି ତାକୁ ଅଲଗା କରି ରଖିଲି। ତାପରେ ଲମ୍ବା ଲମ୍ବା କାଟିଥିବା ବାଇଗଣକୁ ଅଳ୍ପ ଲୁଣ ଦେଇ ତାକୁ ବି ମୁଁ ମଧ୍ୟ ଭଲ ଭାବରେ ଭାଜି ନେଲି। ଭାଜି ସାରିଲା ପରେ ତାକୁ ବି ମଧ୍ୟ ମୁଁ ଅଲଗା କରି ରଖିଲି। ଦେନ୍ ତାପରେ ସେମ୍ ଲମ୍ବା ଲମ୍ବା କାଟିଥିବା ଆଳୁକୁ କିଛି ଲୁଣ ଦେଇ ତାକୁ ବି ମଧ୍ୟ ଭଲ ଭାବରେ ଭାଜି ନେଲି। ଭାଜି ସାରିଲା ପରେ ତାକୁ ବି ମଧ୍ୟ ମୁଁ ଅଲଗା କରି ରଖିଦେଲି। ଲାଷ୍ଟରେ ଶିମ୍ବକୁ ମଧ୍ୟ ଭଲ ଭାବରେ ଲୁଣ ଦେଇ ଭାଜିକି ଅଲଗା କରି ରଖିଲି। ଏଇ କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରି ଜିରା ଓ କଟା ପିଆଜ ଦେଇ ଭଲସେ ଭାଜି ନେବା। ଏବେ ସବୁ ଭଜା ପନିପରିବାକୁ ପକେଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ଦେବା। ତାପରେ ଧଳା ଓ କଳା ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଓ ଟମାଟରର ବଟା ପକେଇ ସବୁ କିଛିକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଢାଙ୍କଣା ଲଗାଇ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ କୁକ୍ କରିବା। 10 ମିନିଟ୍ ପରେ ଚେକ୍ କରିକି ଦେଖିବା, ସବୁ ପନିପରିବା ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ ଅଫ୍ କରି ଭାଜିଥିବା ବଡ଼ିକୁ ଆଡ଼୍ କରି ପୁଣି ଥରେ ଭଲସେ ମିକ୍ସ କରିନେବା। ତରକାରୀକୁ ଏବେ ଜାରରେ କାଢ଼ି ନେବା। ଫାଇନାଲି ରେଡ଼ି ହେଇଗଲା ଆମର ଶିମ୍ବ ଆଳୁ ବାଇଗଣ ବଡ଼ି ଦେଇ ବେସର। ଆପଣମାନେ ମଧ୍ୟ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।